ସାବଧାନ, ମାତିଛନ୍ତି ନିଶାଦିଆ ଲୁଟେରା। ଖାଦ୍ୟ ପାନୀୟ ଦ୍ରବ୍ୟରେ ନିଶା ଦେଇ ଆପଣଙ୍କଠୁ ସର୍ବସ୍ୱ ଲୁଟି ନେବେ ଏହି ଲୁଟେରା। ଟ୍ରେନ୍ ହେଉ କି ବସ୍, ଯାତ୍ରା କରୁଥିବା ସମୟରେ ଏକୁଟିଆ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଏମାନେ କରନ୍ତି ଟାର୍ଗେଟ। ପ୍ରଥମେ ବନ୍ଧୁତା କରିବା ସହ ବିଶ୍ୱାସ ଜନ୍ମାଇବା ପରେ ଖାଦ୍ୟ କିମ୍ବା ପାନୀୟ ଦ୍ରବ୍ୟରେ ନିଶା ଦେଇ ସହଜରେ କରନ୍ତି ଲୁଟ। ଆଜି ଏଭଳି ଏକ ଛଅ ଜଣିଆ ଗ୍ୟାଙ୍ଗକୁ ଭରତପୁର ଥାନା ଅଞ୍ଚଳରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏହି ଗ୍ୟାଙ୍ଗରେ ତିନି ଜଣ ଲୁଟେରାଙ୍କ ସହ ଦୁଇ ଜଣ ଚୋରା ବେପାରୀ ଓ ଜଣେ ମେଡିସିନ ଦୋକାନୀକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ। ଏହା ସହ ଗିରଫ କରାଯାଇଥିବା ଗ୍ୟାଙ୍ଗ ନିକଟରୁ ଗୋଟିଏ ବାଇକ୍ ଓ ମେଡିସିନ 40 ଗ୍ରାମର ସୁନା ମଧ୍ୟ ଜବତ ହୋଇଛି। ନିକଟରେ ଦୁଇଟି କେସ୍ ଭରତପୁର ନିକଟରୁ ଓ ଗୋଟିଏ କେସ୍ କ୍ୟାପିଟାଲ ଥାନା ଅଞ୍ଚଳରୁ ଆସିଥିଲା। ମୋଟ ଛଅ ଜଣ ଆକ୍ୟୁଜ୍ ପର୍ସନ୍ ଗିରଫ ହୋଇଛନ୍ତି, ଯେଉଁଥିରେ ତିନି ଜଣ ହେଲେ ମୁଖ୍ୟ ଆସାମୀ, ଯେଉଁମାନେ ଏ ପ୍ରକାର ଅପରାଧ ଘଟାଉଛନ୍ତି। ଆମେ 3 ଗୋଲ୍ଡ ଚେନ୍, ପ୍ରାୟ 40 ଗ୍ରାମ ଓଜନର ସୁନା ଚେନ୍, 18 ଷ୍ଟ୍ରିପ୍, ଗୋଟେ ପର୍ଟିକୁଲାର ନିଶା ଔଷଧ ଯାହା ନାଁ ହେଲା ଆଟିଭାନ୍ 2 mg, ଗୋଟେ ବାଇକ୍ ଏବଂ 6 ମୋବାଇଲ ଫୋନ୍ ଜବତ କରେ। ପ୍ରଶ୍ନ ହେଲା, ଏଇଭଳିଆ ଅପରାଧର ଗୋଟେ ବଡ଼ ସିଗ୍ନିଫିକାନ୍ସ ରହିଛି। ଜଣେ ଲୋକ ବାହାରୁ ଆସି ପହଞ୍ଚିଲା ପରେ ଡ୍ରଗ୍ ହେଇଛି, ଆପଣ ଜାଣିଛନ୍ତି ଏଇଭଳିଆ ବହୁତ ଅପରାଧ ରେଳ ଷ୍ଟେସନରେ ବି ହେଉଥିଲା, ଯେଉଁଠିକି ବାହାରୁ ଆସି ଲୋକ ଅଚେତ ଅବସ୍ଥାରେ ମିଳୁଥିଲେ। ତେଣୁ ଏହାରି ବିଷୟରେ କମିଶନରେଟ୍ ପୋଲିସ ତରଫରୁ ଗୋଟେ ସ୍ୱତନ୍ତ୍ର ଅଭିଯାନ ଆମର ସ୍ପେଶାଲ ସ୍କ୍ୱାଡ୍ ନେଇ କରାଯାଇଥିଲା, ଆଉ ସଫଳତା ମିଳିଛି। ଲୁଟ୍ର ତରିକା ଥିଲା ସମ୍ପୂର୍ଣ୍ଣ ଭିନ୍ନ। ପ୍ରଥମେ ବନ୍ଧୁତା, ତାପରେ ଲୁଟ୍। ବିଶ୍ୱାସ ଜନ୍ମାଇ ଟ୍ରେନ୍ ଓ ବସ୍ରେ ଯାତ୍ରା କରୁଥିବା ଲୋକଙ୍କୁ ଏହି ଲୁଟେରାମାନେ ଖାଦ୍ୟ ପାନୀୟ ଯାଚିଛନ୍ତି, ଆଉ ନିଶା ମିଶିଥିବା ଖାଦ୍ୟ ପାନୀୟ ଖାଇ ନିଶାରେ ଶୋଇପଡ଼ନ୍ତି ନିଶା ଖାଇଥିବା ବ୍ୟକ୍ତି। ତାପରେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ନେଇ ଲୁଟେରା କରିଥାନ୍ତି ଲୁଟ୍। ତେବେ ଶୁଣନ୍ତୁ, ଲୁଟ୍ର ଶିକାର ହୋଇଥିବା ଜଣେ ବ୍ୟକ୍ତିଙ୍କ ମୁହଁରୁ ତାଙ୍କ ସହ କିଭଳି ଘଟିଥିଲା ଘଟଣା। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଯେତେବେଳେ ବରହମପୁରରେ ଭୁବନେଶ୍ୱରରେ ଓହ୍ଲେଇଲା ପରେ ସେମାନେ କହିଲେ ଅଟୋ ଗୋଟେ ଆସିଲା, ସେ ରେଟ୍ ଟିକେ ଅଧିକା କହିଲାଠୁ ସେ କହିଲେ ଭାଇ ଓଲା କରିଦେବ, ସେଥିରେ ସେୟାର କରି ପଳାଏ। ବାସ୍ ଓଲା ଡାକିଛନ୍ତି, କହିଲେ ଭାଇ ସେପଟେ ଅଛନ୍ତି, ତାହେଲେ ଚା ଟିକେ ପି ଦେଇକି ପଳାଇବା। ଆଉ ଚା ପିଇ ଦେଇ ପଳାଇବା କହିଲା, ସେ ଜଷ୍ଟ ଚା ପିଇଛି, ଜଷ୍ଟ ୱାଇଫ୍କୁ ଲାଇଭ୍ ଲୋକେସନ୍ ପଠାଇଛି। ମୋତେ ଚାହା ପିଇଲାରେ କିଛି ଲାଗିଲା ନାହିଁ, ଟୋଟାଲି ମୁଁ ଜଷ୍ଟ ଯାଉଥିଲି, ମାନେ ଅଟୋରେ ବସି ମାନେ ଓଲା କାର୍ରେ ବସିକି ଗଲା ଭଳିଆ ଗଲି, ଗଲାବେଳେ ତ ବାସ୍ ଉବର୍ ବି ଚଢ଼ିଛି, ତ ମୋତେ ନିଶା ହେଇଯାଇଛି। ଆଉ ଲୋଡ୍ କରିବା ପୂର୍ବରୁ କାହାକୁ କେଉଁ ନିଶା ଓ କେତେ ପରିମାଣରେ ନିଶା ଦେଲେ ନିଶା ଖାଇଥିବା ବ୍ୟକ୍ତି ଶୀଘ୍ର ନିଦରେ ଶୋଇପଡ଼ିବ ଏକଥା ବେଶ କମ୍ ଲୋକଙ୍କୁ ଜଣାଥାଏ, ଏବଂ ଏହି କଥା ଜାଣିଥିବା ବ୍ୟକ୍ତି ହିଁ ଲୁଟେରାଙ୍କୁ ସାହାଯ୍ୟ କରିଥାଏ। ତେବେ ନିଶା ଦିଆ ଲୁଟେରାଙ୍କ ଗ୍ୟାଙ୍ଗର ମୂଳ ପାଖରେ ପୋଲିସ କେବେ ପହଞ୍ଚୁଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।